ରାଜଧାନୀର କେଶରୀ ଏନ୍କ୍ଲେଭ୍ରେ ବୋମାମାଡ଼ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ଭିତରେ ପଶି ପାର୍କିଂରେ ବୋମାମାଡ଼ କରିଥିବା ନେଇକି ଯାହା ଏବେ ସୂଚନା ମିଳିଛି। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ଛାନ୍ଭିନ୍ ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି। କିଏ କେଉଁମାନେ ଏଭଳି ପରିସ୍ଥିତି କଲେ, କେଉଁଭଳି ଘଟଣା ଘଟାଇଲେ ସେ ନେଇକି ଏବେ ସିସିଟିଭି ଫୁଟେଜ୍ ମଧ୍ୟ ଯାଞ୍ଚ କରୁଛନ୍ତି। ନିଜେ ନୟାପଲ୍ଲୀ ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନ୍ଭିନ୍ ଆରମ୍ଭ କରିଛନ୍ତି। ତେବେ ଘଟଣା କ'ଣ, କାହିଁକି ଏଭଳି ମାନେ ବୋମାମାଡ଼ ହେଲା, ଏନେଇକି ଆମେ ଆଲୋଚନା କରିବା। ଆଜ୍ଞା, ଆପଣ ଏଠି ବସିଥିଲେ ଭିତରେ, ମାନେ ଘଟଣା କେତେବେଳେ ଘଟିଲା ଆଉ ଘଟଣା ଆଜ୍ଞା କୋଉ ମାନେ କେତେ ଜଣ ଆସିଥିଲେ? ଦୁଇ ଜଣ, ଜଣେ ଆସିଥିଲା ଆଉ ଜଣେ ଷ୍ଟାର୍ଟରେ ଥିଲା। ଗାଡି ନେଇକି ଭିତରକୁ ପଶି ବାଇକ୍ ନେଇକି ଆସିଥିଲେ, ବାଇକ୍ କ'ଣ ହେଲମେଟ ପିନ୍ଧିଥିଲେ ନା? ହେଲମେଟ ପିନ୍ଧିଥିଲେ। କେତେଟା ବୋମା ପକେଇଲେ ଆପଣଙ୍କ ଆପଣଙ୍କୁ ଟାର୍ଗେଟ କରି ଘର ଭିତରୁ ଆପଣଙ୍କୁ ଟାର୍ଗେଟ? ମୋ ପାଖରେ ପଡ଼ିନି, ଘର ଭିତରେ ପଡ଼ିଲା, ଗୋଟେ ପାଖରେ ପଡ଼ିଲା, ଗୋଟେ ଆଉ ମୋ ପାଖାପାଖି ପଡ଼ିଲା। ଦୁଇଟା ଯାକ ଫୁଟିଛି, ମୋର କିଛି ଅସୁବିଧା ଫୁଟିଛି ଦୁଇଟା। ଆପଣଙ୍କୁ ଟାର୍ଗେଟ କରାହେଇଥିଲା ନା ଆପାର୍ଟମେଣ୍ଟକୁ? କେମିତି ଜାଣିପାରୁନି କ'ଣ ହେଇଥିଲା ବୋଲି ମୁଁ ଜାଣିପାରୁନି। ଏବେ ସୁଦ୍ଧା ଭାଇ ମୋର କେହି ଶତ୍ରୁ ଅଛନ୍ତି ବୋଲି ମୁଁ ଜାଣିପାରୁନି। କ'ଣ ଆପଣ ଅନୁମାନ କରୁଛନ୍ତି, କେତେ ସୁରକ୍ଷିତ ଭାବୁଛନ୍ତି ଗୋଟେ ଆପାର୍ଟମେଣ୍ଟ ଭିତରକୁ ପଶିକି? ସୁରକ୍ଷିତ ନାହିଁ, ଗଣେଶ ପୂଜା ଚାଲିଛି, ଜନଗହଳିପୂର୍ଣ୍ଣ ଜାଗା, ଏଭଳି ଆପାର୍ଟମେଣ୍ଟ ଭିତରକୁ ପଶିକି ବୋମାମାଡ଼ କରିବା, ଗୋଟେ ସୁରକ୍ଷା କମିଶନ ପୋଲିସର ଢିଲା ବୋଲି କହୁଛନ୍ତି? ସିଓର ଢିଲା। ଏବେ ପୋଲିସ ଅଭିଯୋଗ କଲେଣି, ପୋଲିସ ଆସିଲେଣି? ହଁ, ପୋଲିସ ଆସିଲେଣି, ଆଇଏଏସ୍ ଆସି ଘର ଦେଖିଲେ, ମତେ ପଚାରିଲେ, ଏବଂ ହାର୍ଡ ଡିସ୍କଟା ଆମର ସିସି କ୍ୟାମେରାଟା ନେଇଛନ୍ତି, ଟେଷ୍ଟ କରିକି ଆଣିବେ। ଟିଭିଟା ଭାଙ୍ଗି ଯାଇଛି ତ। ଯେତେବେଳେ ବୋମା ପକେଇକି ଦୁଇ ଜଣ ପଳେଇଥିଲେ, ଆପଣ ତାଙ୍କୁ ଧରିବା ପାଇଁ ଚେଷ୍ଟା? ହଁ, ଚେଷ୍ଟା କରିଥିଲୁ। ସେ ପଳେଇଲେ ଷ୍ଟାର୍ଟ କରି ମୁଁ ଗୋଟେ ଚେୟାରଟେ ତାଙ୍କ ଉପରକୁ ଫୋପାଡ଼ିଥିଲି, କିନ୍ତୁ ସେ ବାଜିଲାନି, ସେ ପଳେଇଲେ। ମୁଁ କହିଲି ଗେଟ୍ ବନ୍ଦ କର, ଗେଟ୍ ବନ୍ଦ କର, ବର୍ଷା ହେଉଥିଲା ତ, ସେ ସିକୁଡ଼ି ଉପରକୁ ହାତ ଉଠେଇବାରୁ ସେ ରହିଗଲେ, ବନ୍ଦ କରିପାରିଲେ, ପଳେଇଲେ ସିଏ। ଆଖପାଖ ଅଞ୍ଚଳର କେହି ଅନୁମାନ କରୁଛନ୍ତି? ହଁ, ସବୁ ଏଇ ଆଖପାଖ ଅଞ୍ଚଳ ହେଇଥାଉ। ସିକ୍ୟୁରିଟି ଗାର୍ଡ ଅଛନ୍ତି, ସିସିଟିଭି ଲାଗିଛି, ତା ସତ୍ତ୍ୱେ ବି ଦୁର୍ବୃତ୍ତମାନେ ଭିତରକୁ ପଶୁଛନ୍ତି, ବୋମାମାଡ଼ କରୁଛନ୍ତି, ଆଗାମୀ ଦିନରେ ଆଉ କ'ଣ ନ କରିବେ ଏଇଟା ଅନୁମାନ? ନିଶ୍ଚୟ କରିବେ, କିଛି ସୁରକ୍ଷିତ ନୁହେଁ। ଆଜ୍ଞା, ଆପଣ ଏଇ କେଶରୀ ଏନ୍କ୍ଲେଭ୍ର ବାସିନ୍ଦା, କେତେ ସୁରକ୍ଷିତ ଭାବୁଛନ୍ତି ଏଇ ବୋମାଲାଷ୍ଟ ପରେ? ନାଇଁ, ମୁଁ ଏବେ ଯାହା ଜାଣିଲି, କେହି ବର୍ତ୍ତମାନ ସୁରକ୍ଷିତ ମନେ କରୁନାହାନ୍ତି, ଆଉ ପ୍ରତ୍ୟେକ ପରିବାର ଡର ଆଉ ଆତଙ୍କ ଭିତରେ ରହିଛନ୍ତି। କାରଣ ଭୁବନେଶ୍ୱରର ପ୍ରାଇମ୍ ଲୋକେସନ୍ ଯଦି ଏଇଭଳିଆ ଘଟଣା ଘଟିବ, ତାହେଲେ ଆମେ କେଉଁ ଜାଗାକୁ ସୁରକ୍ଷିତ ବୋଲି କହିବା? ପଦନବାବୁ ନିଜେ ବସିଥିଲେ, ତା ଭିତରେ ଦୁଇ ଜଣ ଲୋକ ଆସୁଛନ୍ତି, ଗେଟ୍ ଖୋଲିକିରି ପଶି ଯାଉଛନ୍ତି, ବର୍ଷା ହେଉଛି, ପକେଇ ଦେଇ ପଳାଉଛନ୍ତି, ବମ୍ ପକେଇ ଦେଇ ପଳାଉଛନ୍ତି। ଯାହା ପଦନବାବୁ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିକି ବାହାରକୁ ଆସିଲେ ହାରି ବୋଲି, ନହେଲେ କ'ଣ ହିଁ କ'ଣ ହେଇଯାଇଥାନ୍ତି ଜଣା ନାହିଁ। ଆଉ ପ୍ରତ୍ୟେକ ବାସିନ୍ଦା ଆମର ଯେତେ ଆପାର୍ଟମେଣ୍ଟରେ ଅଛନ୍ତି, ସମସ୍ତେ ତଳକୁ ପଳାଇ ଆସିଲେ ଡରରେ, ଆବାଜ ହେଇଥିବ, ବହୁତ ଜୋର ଆବାଜ ହେଲା, ଆଉ ଧୂଆଁ ବି ହେଇଗଲା ଚାରିଆଡ଼ ଧୂଆଁ ହେଇଗଲା, ଆବାଜ ହେଲା। ଆଉ ଆପଣ ଯାହା ବି ପଚାରନ୍ତୁ, ମାନେ ଛୁଆ ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତେ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ। ତେଣୁ ଆମେ ଚାହୁଁଛୁ, ପୋଲିସ ଆସି ହାର୍ଡ ଡିସ୍କ ନେଇଛନ୍ତି, ଏହାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରନ୍ତୁ, ଆଉ ତାର ଗୋଟେ କନକ୍ଲୁଡ୍ କାଇଣ୍ଡ ଅଫ୍ ମାନେ ସଲ୍ୟୁସନ୍ ଦିଅନ୍ତୁ, ଯେଉଁଟାକି ଏଇଟା ନ ଘଟୁ ଆଉ କୌଣସି ଜାଗାରେ। କାରଣ ଏଠି ପରିବାର ରହୁଛନ୍ତି, ସମସ୍ତେ ଅସୁରକ୍ଷିତ ମନେ କରୁଛନ୍ତି ଏଇ ଜିନିଷ ପାଇଁ। ତେଣୁ ମୁଁ ହୋପ୍ କରୁଛି ଯେ ଏହାର ଗୋଟେ ପୋଲିସ ଗୋଟେ ନିର୍ଣ୍ଣୟ କର, ଗୋଟେ ଡିସିସନ ନେଇ ନିର୍ଣ୍ଣୟ କର, ଇନ୍ଭେଷ୍ଟିଗେସନ୍ କରିବ ବୋଲି ଆଶା। ଆଜ୍ଞା, ଆପଣ ଏଇଠି ଥିଲେ ମାନେ ଆପଣ ଏଇ ବାସିନ୍ଦା, କ'ଣ ଅନୁମାନ କ'ଣ କରୁଛନ୍ତି, କେଉଁମାନେ ହେଇଥାଇ ପାରନ୍ତି? ଏଇ ଯୋଉ ବମ୍ ବ୍ଲାଷ୍ଟ ହେଲା ପରେ ଅଞ୍ଚଳରେ କ'ଣ କେଉଁ ଭଳିଆ ଭାବରେ ଭୟଙ୍କର ପରିସ୍ଥିତି? କିଏ କେଉଁମାନେ କରିଛନ୍ତି ଆଜ୍ଞା, ସେ ବିଷୟରେ ତ ଆଇଡ଼ିଆ ନାହିଁ, କିନ୍ତୁ ଯାହାହେଲେ ବି ତ ଲୋକ ଡରୁଛନ୍ତି ବହୁତ, ଏଠି ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ଦେଖାଯାଉ ପୋଲିସ କ'ଣ କରୁଛନ୍ତି, ଆସିଥିଲେ ତ ନେଇଛନ୍ତି, ହାର୍ଡ ଡିସ୍କ ନେଇଛନ୍ତି, ପଚାରିକି ଯାଇଛନ୍ତି ସମସ୍ତଙ୍କୁ, ଦେଖାଯାଉ ତାଙ୍କର କ'ଣ ଆକ୍ସନ ରହୁଛି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଏଇ ଘର, ଏଇ ଘରଟା ଚିତ୍ର ଦେଖୁଛନ୍ତି, ଏଇ ଘର ହେଉଛି କେଶରୀ ଏନ୍କ୍ଲେଭ୍ର ଯୋଉ କର୍ତ୍ତୃପକ୍ଷ ରୁହନ୍ତି କିମ୍ବା ତାଙ୍କର ଯୋଉ ମେଣ୍ଟେନାନ୍ସ କିମ୍ବା ତାଙ୍କ ଅଫିସ, ଏଇଟା ଏନ୍କ୍ଲେଭ୍ର ଅଫିସଟା। ଏଇ ଅଫିସ ଚାମ୍ବର ଭିତରେ ଯେତେବେଳେ ଜଣେ ବ୍ୟକ୍ତି ବା ବାସିନ୍ଦା ଯେତେବେଳେ ଏଇ ଘର ଭିତରେ ବସିଥିଲେ, ଦୁଇ ଜଣ ବାଇକ୍ରେ ଆସିକି ଜଣେ ବାହାରେ ଜଗିଥିଲେ ଆଉ ଜଣେ ଦୁଇଟି ବୋମା ପକେଇକି ଫେରାର ହୋଇଯାଇଛନ୍ତି। ସେମାନେ କିଏ, କେଉଁ ଅଞ୍ଚଳରୁ ଆସିଥିଲେ, କାହିଁକି ଏମିତି ବୋମାମାଡ଼ କଲେ, ବୋମାମାଡ଼ ପଛର କାରଣ କ'ଣ ରହିଛି, କୌଣସି ପୂର୍ବ ଶତ୍ରୁତା ଥିଲା କି, ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ଯେତେବେଳେ ନୟାପଲ୍ଲୀ ଥାନା ପୋଲିସ ଖୋଲତାଡ଼ କରିବ, ଛାନ୍ଭିନ୍ କରିବ, ଏ ଦୁର୍ବୃତ୍ତମାନେ କିଏ, କେଉଁ ଅଞ୍ଚଳରୁ ଆସିଥିଲେ, ସେ ନେଇକି ମଧ୍ୟ ଖୁବ୍ ଶୀଘ୍ର ଖୁଲାସା ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରଶାନ୍ତଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।